ନଟିଆ ତାଙ୍କ ସାର୍ କହିଲେ, ପିଲାମାନେ, ଆଜି ଆମେ ଚାଷ କାମ ବିଷୟରେ ଶିଖିବା। ନଟିଆ କହିଲା, ସାର୍, ଏ ବର୍ଷ ତ ଚାଷ କାମ ସରିଗଲାଣି, ଆମେ ଏବେ ଶିଖିବୁ କ'ଣ? ଚୁପ୍, ସବୁବେଳେ ତର ତର। ମୁଁ ଯାହା କହୁଛି ମନ ଦେଇକି ଶୁଣ। ଫାଷ୍ଟଟି ହେଉଛି ଖରିଫ ଫସଲ, ସେକେଣ୍ଡଟି ହେଉଛି ରବି ଫସଲ। ସାର୍, ମୋ ବାପାଙ୍କ ସହିତ ବିଲକୁ ବହୁତ ଥର ଯାଇଛି ଏଇ ଚାଷ କାମରେ ସାହାଯ୍ୟ କରିବା ପାଇଁ। ଗେଣ୍ଡୁ କହିଲା, ହଁ ରେ, ତୁ ଯାଇ ସବୁ ପୋତି ପକେଇଥିବୁ ଆଉ। ହଇରେ ଗେଣ୍ଡୁ, ତୁ କ'ଣଟା ଜାଣିଛୁ କହିଲୁ? ତୋ ନାଁଟା ହେଉଛି ପରା ଗେଣ୍ଡୁ। ହଇ ଶୁଣୁ, ମୁଁ ସବୁ ଜାଣିଛି। ମୁଁ ପରା ନିଜେ ଚାଷ କାମ କରିଦେବି। ଆରେ, ମୁଁ ଚାଷ କଲେ ପରା ଗାଁଟା ଲୋକ ଯାକ ଖାଇବେ। ଚୁପ୍ ସମସ୍ତେ, ତମେ ସବୁ ଏତେ ଚାଷ କାମ କରାବଲା। ଗେଣ୍ଡୁ ଆଉ ଚନ୍ଦୁ, ତମକୁ ଦୁଇ ଜଣକୁ ଘୁଣ୍ଟେ ଘୁଣ୍ଟେ ବିଲ ଚାଷ କରିବା ପାଇଁ ଦିଆଯିବ। ନେଉଳ କହିଲା, ସାର୍, ତାଙ୍କୁ ଏତେ ଛୋଟ ଛୋଟ ବିଲ ଦିଅନ୍ତୁ ନାହିଁ, ତାଙ୍କୁ ବଡ଼ ବଡ଼ ବିଲ ଦିଅନ୍ତୁ। ଏଇ ଚୁପ୍, ତୁ ବି ଯାଇ ତାଙ୍କ ସହ ଚାଷ କାମରେ ସାହାଯ୍ୟ କରିବୁ। ଚନ୍ଦୁ କହିଲା, ଏ ହେ, ବେକାରଟାରେ ତାଙ୍କ କଥାରେ ପଡ଼ୁଥୁନି ରେ। କିଏ ଏତେ ଖରାରେ କାମ କରିବ? ଆରେ ତୁ ବ୍ୟସ୍ତ ହନା, ଆମେ ତ ସାଙ୍ଗରେ ଅଛୁ। ଡାଙ୍ଗ କହିଲା, ଏଠି ସବୁ କ'ଣ କରୁଛ କିରେ, ଖେଳୁଛ ନା କ'ଣ? ନଟିଆ କହିଲା, ହଁ, ଆମେ ଚାଷ ଖେଳ ଖେଳୁଛୁ, ତୁ ଖେଳିବୁ କି ଆମ ପଟେ? ଚନ୍ଦୁ ରାଗି ଯାଇ କହିଲା, ସେ କଥା ହେଇପାରିବନି, ସେ ନେଉଳ ଭାଇମାନେ, ସେ ଆମ ପଟେ ହିଁ ଖେଳିବ। ହଁ, ଡାଙ୍ଗ ଆମ ପଟେ ଖେଳିବ। ଡାଙ୍ଗ ହେଉଛି ତ ପାଣି ପେଟୁ, ସେ ଯାହା ପଟେ ହିଁ ଖେଳିବ ହାରିଯିବ। ହଉ, ତମ ପଟରେ ଖେଳୁ। କ'ଣ କହିଲୁ? ହଉ ହଉ, ରୁହରେ ପିଲେ, ତମ କଥା ମୁଁ ବୁଝୁଛି।